ଆସନ୍ତୁ ଆଜି କଥା ହେବା ଉତ୍କଳ ଦିବସ ବିଷୟରେ ଜାଣିବା ଏହା ପଛରେ ଥିବା ସେହି କାହାଣୀ ଯାହା କେବଳ ଗୋଟିଏ ଛୁଟି ଦିନର କଥା ନୁହେଁ ବରଂ ନିଜ ପରିଚୟ ପାଇଁ ଗୋଟିଏ ପୂରା ଜାତିର ସଂଘର୍ଷ ଆଉ ସ୍ୱାଭିମାନର ଗାଥା। ପ୍ରତିବର୍ଷ ଏପ୍ରିଲ ମାସର ପ୍ରଥମ ଦିନ ଆସିଲେ ପୂରା ଓଡ଼ିଶାରେ କେମିତି ଗୋଟେ ଉତ୍ସବର ମାହୋଲ ଖେଳିଯାଏ। ରାସ୍ତାଘାଟ ହେଉ କି ସ୍କୁଲ କଲେଜ ସବୁଠି ଖାଲି ଖୁସି ଆଉ ଉତ୍ସାହ। ହେଲେ କେବେ ଭାବିଛନ୍ତି ଏହି ଖୁସି ଆଉ ଉତ୍ସବ ପଛରେ କେତେ ବଡ଼ କାହାଣୀ ଲୁଚି ରହିଛି? ଏଇଟା ଖାଲି ଗୋଟେ ତାରିଖ ନୁହେଁ, ଏହା ପଛରେ ଅଛି ଦଶନ୍ଧି ଦଶନ୍ଧିର ସଂଘର୍ଷ, ଅନେକ ବଳିଦାନ ଆଉ ଗୋଟେ ବହୁତ ବଡ଼ ସ୍ୱପ୍ନ। ଚାଲନ୍ତୁ ସେହି ଇତିହାସର ପୃଷ୍ଠାକୁ ଟିକେ ଓଲଟାଇ ଦେଖିବା। ଆଜିର ଏହି ଆଲୋଚନାରେ ଆମେ ଏହି ପୂରା କାହାଣୀକୁ 5ଟି ଭାଗରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଓଡ଼ିଆ ଗର୍ବର ଦିନ, ତାପରେ ଏକ ବିକ୍ଷିପ୍ତ ପରିଚୟ, ମଧୁବାବୁଙ୍କର ସେହି ମହାନ ସ୍ୱପ୍ନ, କେମିତି ଓଡ଼ିଶା ହେଲା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଆଉ ଶେଷରେ ଏକ ଅସମାପ୍ତ ସଂଗ୍ରାମ। ଚାଲନ୍ତୁ ତେବେ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ ଓଡ଼ିଆ ଗର୍ବର ଦିନ। ଆଜିକା ଦିନରେ ଏ ଉତ୍ସବକୁ କେମିତି ପାଳନ କରାଯାଏ ଟିକେ ଦେଖିବା। ଉତ୍କଳ ଦିବସରେ ସାରା ଓଡ଼ିଶା ଯେମିତି ଜୀବନ୍ତ ହୋଇଉଠେ। ଗୋଟେ ପଟେ ବଡ଼ ବଡ଼ ପ୍ୟାରେଡ୍ସ, ଆଉ ପଟେ ଆକାଶକୁ ରଙ୍ଗୀନ କରୁଥିବା ଆତସବାଜି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ତ ନ କହିଲେ ଭଲ। ସବୁଠି ଓଡ଼ିଶୀ ନାଚ ଆଉ ଗୀତାର ମୂର୍ଚ୍ଛନା ଶୁଭେ, ଯାହା ଓଡ଼ିଶାର ସମୃଦ୍ଧ ସଂସ୍କୃତିର କଥା କୁହେ। ଆଉ ଏ ସବୁର ମୂଳରେ ଅଛି ଗୋଟିଏ ଭାବନା, ଆମେ ଓଡ଼ିଆ, ଆଉ ଓଡ଼ିଆ ଆମ ମାତୃଭାଷା। ଏହି ଗୋଟିଏ ବାକ୍ୟ ହିଁ ତ ଉତ୍କଳ ଦିବସର ପ୍ରକୃତ ପରିଚୟ। ଏହା କେବଳ ରାଜ୍ୟର ଜନ୍ମଦିନ ନୁହେଁ, ବରଂ ନିଜ ଭାଷା ଆଉ ସଂସ୍କୃତି ପାଇଁ ଗର୍ବ କରିବାର ଦିନ। ହେଲେ ପ୍ରଶ୍ନ ଉଠୁଛି, ଏମିତି ଗୋଟେ ଅଲଗା ରାଜ୍ୟ ପାଇଁ ଏତେ ସଂଘର୍ଷ କରିବାର ଆବଶ୍ୟକତା କାହିଁକି ପଡ଼ିଲା? କ'ଣ ଥିଲା ସେ ସମସ୍ୟା? ଏହାର ଉତ୍ତର ପାଇବାକୁ ହେଲେ ଆମକୁ ଇତିହାସର ପୃଷ୍ଠା ଓଲଟାଇବାକୁ ପଡ଼ିବ। କଥାଟା ଆରମ୍ଭ ହେଉଛି 1559 ମସିହାରୁ। ଏଇ ବର୍ଷ ହିଁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବଙ୍କର ପରାଜୟ ହେଲା, ଆଉ ତାପରେ ଧୀରେ ଧୀରେ ଓଡ଼ିଶା ନିଜର ରାଜନୈତିକ ପରିଚୟ ସମ୍ପୂର୍ଣ୍ଣ ଭାବେ ହରାଇ ବସିଲା। ହେଲେ ସମସ୍ୟା ଏତିକିରେ ସରିନଥିଲା। ସବୁଠୁ ବଡ଼ ଦୁର୍ଭାଗ୍ୟ ଥିଲା ଯେ ଓଡ଼ିଆ କହୁଥିବା ଲୋକଙ୍କୁ ଆଉ ତାଙ୍କ ଅଞ୍ଚଳକୁ ଅଲଗା ଅଲଗା ପ୍ରଶାସନିକ କ୍ଷେତ୍ରରେ ବାଣ୍ଟି ଦିଆଗଲା। କିଛି ଅଞ୍ଚଳ ଗଲା ବେଙ୍ଗଲ ପ୍ରେସିଡେନ୍ସିକୁ, କିଛି ମଦ୍ରାସ ପ୍ରେସିଡେନ୍ସିକୁ, ଆଉ କିଛି କେନ୍ଦ୍ରୀୟ ପ୍ରଦେଶକୁ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନିଜ ମାଟିରେ ହିଁ ଓଡ଼ିଆମାନେ ଭାଗ ଭାଗ ହୋଇଗଲେ। ଏମିତି ଗୋଟେ ଅନ୍ଧକାର ସମୟରେ ଆଶାର କିରଣ ନେଇ ଆସିଲେ ଜଣେ ମହାପୁରୁଷ, ଯିଏ ଏହି ଭାଙ୍ଗି ଯାଇଥିବା ଓଡ଼ିଆମାନଙ୍କୁ ଏକାଠି କରିବାର ସ୍ୱପ୍ନ ଦେଖିଥିଲେ। ସେ ଆଉ କେହି ନୁହନ୍ତି, ସେ ଥିଲେ ଆମ ସମସ୍ତଙ୍କର ଉତ୍କଳ ଗୌରବ ମଧୁସୂଦନ ଦାସ। ଆମେ ଭଲପାଇ ଡାକୁ ମଧୁବାବୁ। ମଧୁବାବୁ କେବଳ ଜଣେ ନେତା ନଥିଲେ, ସେ ଥିଲେ ଜଣେ ଦୂରଦ୍ରଷ୍ଟା। ସେ ହିଁ ପ୍ରଥମ ଥର ପାଇଁ ଦୃଢ଼ ଭାବରେ କହିଲେ ଯେ ଯଦି ଓଡ଼ିଆ ଜାତିକୁ ବଞ୍ଚାଇ ରଖିବାର ଅଛି, ତେବେ ଭାଷା ଆଧାରରେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାକୁ ହିଁ ପଡ଼ିବ। ଆଉ ଏହି ସଂକଳ୍ପକୁ ସତ କରିବା ପାଇଁ ଆରମ୍ଭ ହେଲା ଏକ ଲମ୍ବା ସଂଗ୍ରାମ। 1903ରେ ସେ ଉତ୍କଳ ସମ୍ମିଳନୀ ଗଠନ କଲେ, ଯାହା ସବୁ ଓଡ଼ିଆଙ୍କୁ ଗୋଟିଏ ମଞ୍ଚରେ ଏକାଠି କଲା। ତାଙ୍କ ସହିତ ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପରି ଅନେକ ମହାନ ବ୍ୟକ୍ତି ବି ଏହି ଆନ୍ଦୋଳନରେ ଯୋଡ଼ି ହୋଇଗଲେ। ତେବେ ଏତେ ବର୍ଷର ପରିଶ୍ରମ, ଏତେ ଲୋକଙ୍କର ତ୍ୟାଗ କ'ଣ ବ୍ୟର୍ଥ ଗଲା? ନା, ଶେଷରେ ସେହି ଦିନ ଆସିଲା ଯେଉଁଦିନ କୋଟି କୋଟି ଓଡ଼ିଆଙ୍କ ସ୍ୱପ୍ନ ସାକାର ହେଲା। ଏହି ସଫଳତାର ରାସ୍ତା ବି ସହଜ ନଥିଲା। ପ୍ରଥମେ 1912ରେ ବିହାର ଓ ଓଡ଼ିଶାକୁ ବେଙ୍ଗଲରୁ ଅଲଗା କରାଗଲା। ତାପରେ 1935ର ଭାରତ ସରକାର ଅଧିନିୟମ ଏଥିପାଇଁ ରାସ୍ତା ତିଆରି କଲା। ଆଉ ଶେଷରେ 1936 ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଓଡ଼ିଶାର ଜନ୍ମ ହେଲା। 1936 ଏପ୍ରିଲ 1, ଏଇ ତାରିଖଟା କେବଳ କ୍ୟାଲେଣ୍ଡରର ଗୋଟେ ପୃଷ୍ଠା ନୁହେଁ, ଏହା ଓଡ଼ିଶାର ଇତିହାସରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଗଲା। ସେହି ଦିନ ହିଁ ନୂଆ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବେ ଜନ୍ମ ନେଲା। ଆଉ ଜାଣନ୍ତି, ଏହା କେବଳ ଓଡ଼ିଶା ପାଇଁ ଏକ ବଡ଼ କଥା ନଥିଲା, ଏହା ପୂରା ଭାରତ ପାଇଁ ଏକ ଐତିହାସିକ ଘଟଣା ଥିଲା। କାରଣ ଭାରତରେ ଭାଷାକୁ ଆଧାର କରି ଗଠିତ ହୋଇଥିବା ଏହା ଥିଲା ପ୍ରଥମ ପ୍ରଦେଶ। ଏହା ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କଲା। ସେତେବେଳେ ଯେଉଁ ରାଜ୍ୟ ମାତ୍ର 6ଟି ଜିଲ୍ଲାକୁ ନେଇ ଆରମ୍ଭ ହୋଇଥିଲା, ଆଜି ସେଥିରେ 30ଟି ଜିଲ୍ଲା ଅଛି। ରାଜଧାନୀ ବି କଟକର ଭୁବନେଶ୍ୱରକୁ ଆସିଛି। ଏଥିର ରାଜ୍ୟର ବିକାଶ ସ୍ପଷ୍ଟ ଦେଖାଯାଉଛି। ହେଲେ ପ୍ରଶ୍ନ ହେଉଛି, ଯେଉଁ ମୂଳ ସ୍ୱପ୍ନ ପାଇଁ ଏତେ ସବୁ ହେଲା, ତାହା କ'ଣ ପୂରା ହୋଇଛି? ଏବେ ଆସିବା ଆମର ଶେଷ ଭାଗକୁ। ଏକ ଅସମାପ୍ତ ସ୍ୱପ୍ନ। ରାଜ୍ୟ ତ ମିଳିଗଲା,
କିନ୍ତୁ ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁ ଭାଷାର ସ୍ୱାଭିମାନ ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ସ୍ଥିତି ଆଜି କ'ଣ? ସବୁଠୁ ଦୁଃଖର କଥା କ'ଣ ଜାଣନ୍ତି? ଯେଉଁ ମହାପୁରୁଷ ଏହି ସ୍ୱପ୍ନ ଦେଖିଥିଲେ, ନିଜ ଜୀବନର ସବୁକିଛି ଏଥିପାଇଁ ଉତ୍ସର୍ଗ କରିଦେଇଥିଲେ, ସେ ନିଜେ ଏହି ଐତିହାସିକ ଦିନ ଦେଖିପାରିଲେନି। ରାଜ୍ୟ ଗଠନର ମାତ୍ର 2 ବର୍ଷ ପୂର୍ବରୁ 1934 ମସିହାରେ ହିଁ ମଧୁବାବୁ ଆମକୁ ଛାଡ଼ି ଚାଲିଗଲେ। ରାଜ୍ୟ ଗଠନ ପରେ 1954ରେ ଆଇନ କରି ଓଡ଼ିଆକୁ ସରକାରୀ ଭାଷାର ମାନ୍ୟତା ଦିଆଗଲା। କିନ୍ତୁ ବାସ୍ତବତା କିଛି ଅଲଗା କହେ। ଆଜି ବି ଆମେ ଦେଖୁ, ବଡ଼ ବଡ଼ ସରକାରୀ ଅଫିସରେ, କୋର୍ଟ କଚେରୀରେ ଇଂରେଜୀର ବ୍ୟବହାର ହିଁ ବେଶୀ। ଆଇନ ଅଛି, କିନ୍ତୁ ତାର ପ୍ରକୃତ ପ୍ରୟୋଗରେ ବହୁତ ବଡ଼ ଫାଙ୍କ ରହିଯାଇଛି। ତେଣୁ ମଧୁବାବୁଙ୍କର ପ୍ରକୃତ ସ୍ୱପ୍ନ ସେତେବେଳେ ଯାଇ ପୂରଣ ହେବ, ଯେତେବେଳେ ଓଡ଼ିଆ ଭାଷା କେବଳ ବହିପତ୍ରରେ ନୁହେଁ, ବରଂ ଆମ ଶାସନରେ, ଆମ ଶିକ୍ଷାରେ ଆଉ ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର ହେବ। ଆଉ ଏ ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, ଆମ ସମସ୍ତଙ୍କର। ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଗୋଟିଏ ଭାଷାକୁ ପ୍ରକୃତରେ ଜୀବନ୍ତ ରଖିବା ପାଇଁ କ'ଣ ଦରକାର? କେବଳ ଆଇନ କାନୁନ ନା ଆମ ସମସ୍ତଙ୍କର ଇଚ୍ଛାଶକ୍ତି? ଏ ବିଷୟରେ ଟିକେ ଭାବିବା ନିହାତି ଜରୁରୀ।